ଆଜି ମୋ କିଚେନରେ ବନେଇବା ଆଳୁ ପୋଟଳର ତରକାରୀ। ସେଥିପାଇଁ ଆଳୁ ପୋଟଳକୁ ଭଲସେ ଧୋଇକି ସଫା କରିକି କାଟି ନେବା, ଆଳୁରୁ ଚୋପା ଛଡ଼େଇ ଦେବା। ମସଲା ପାଇଁ ଏବେ ଏବେ ପ୍ରସ୍ତୁତ କରିବା କିଛି ରସୁଣ କୋଲା, କିଛି ଅଦା, ଧନିଆ ପତ୍ରର ଡଣ୍ଠଲ ବା ଷ୍ଟେମ୍ସ, କଞ୍ଚା ଲଙ୍କା, ଗୋଟା ଧନିଆ, ଗୋଟା ଜିରା ଓ କିଛି ଶୁଖିଲା ଲଙ୍କା। ଆପଣ ସ୍ୱାଦ ଅନୁସାରେ ମସଲା ଏପଟ ସେପଟ କରିପାରିବେ ପରିମାଣଟାକୁ। ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ବନା ହେଇଗଲା। ଆଳୁ ପୋଟଳକୁ ମୁଁ ଆଗରୁ କାଟିକି ରଖିଛି, ଆଳୁରୁ ଚୋପା ଛଡ଼ା ହେଇଛି। ଏହିପରି ଛୋଟ ଛୋଟ ଖଣ୍ଡ କରିକି କାଟିବେ। ପ୍ରଥମେ ମୁଁ ତେଲ ଗରମ କଲି, ମଷ୍ଟାର୍ଡ଼ ଅଏଲ୍ ନେଇଛି ମୁଁ। ଆଳୁଟିକୁ ଭାଜି ନେଲି। ଆଳୁଟିକୁ କିଛି ସମୟ ଭାଜିଲା ପରେ ମୁଁ ପୋଟଳ ପକାଇବି। ଆଳୁକୁ ଭଲସେ ସିଝେଇବେନି, ଅଧା ସିଝା ହେଇଗଲା ପରେ ପୋଟଳ ପକାଇବେ, କାରଣ ଆଳୁଟି ପୋଟଳ ଠାରୁ ଅଧିକା ସମୟ ଲାଗେ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏବେ ପୋଟଳ ପକାଇଲି। ବହୁତ କମ୍ ତେଲରେ ମୁଁ ବନେଇଛି। କିଏ କିଏ ପୋଟଳ ଛାଣିକି ବି ବନେଇ ପାରନ୍ତି। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ଘୋଡ଼େଇ ଘୋଡ଼େଇକି ମୁଁ ଆଳୁ ପୋଟଳଟିକୁ ଭାଜି ନେବି। ପୋଟଳଟି ଭଲସେ ଫ୍ରାଏ ହେଇଥିବା ଦରକାର ନା, ତା ଦେହରେ ପାଣି ଅଂଶଟା ଟିକେ ମରିଯିବ। ପୋଟଳର ଚୋପା ଗୁଡ଼ିକ ପୁରା ଫ୍ରାଏ ହେଇଯାଇଥିବ, କଲର୍ ବି ଚେଞ୍ଜ ହେଇଯାଇଥିବ, ରେଡ଼୍ କଲର୍ ହେଇଯାଇଥିବ। ଦେଖନ୍ତୁ, ଆମର ଏବେ ପୋଟଳଟି ବଢ଼ିଆ ସେ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି, ପାଣି ଅଂଶ ବି ମରିଯାଇଛି। ଏହିପରି ଭାବରେ ପୋଟଳଟିକୁ କଲେ ତରକାରୀଟି ସ୍ୱାଦିଷ୍ଟ ଲାଗିବ, ପାଣିଚିଆ ଲାଗିବନି ତରକାରୀ। ମସଲା ପାଇଁ ଏବେ କଡ଼େଇଟିକୁ ଭଲସେ ଗରମ କରିକି ସୋରିଷ ତେଲ ମୁଁ ନେଇଛି ରୋଷେଇରେ। ତେଲଟି ଭଲସେ ଗରମ ହେଇଯାଇଛି। ଆପଣଙ୍କ ଘରେ ଯାହା ବି ଗୋଟା ମସଲା ଅଛି ଆପଣ ନେବେ। ବିନା ଗୋଟା ମସଲାରେ ବି ତରକାରୀ ଭଲ ଲାଗିବ। ମୁଁ ନେଇଛି ଗୋଟା ମସଲା। ଦେଖନ୍ତୁ, କଟା ଯାଇଥିବା ପିଆଜକୁ ମୁଁ ଭଲସେ ଭାଜି ନେଇଛି। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଥର କଲର୍ଟି ଚେଞ୍ଜ ହେଇଗଲା ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ଦେଖନ୍ତୁ, କଲର୍ଟି ପୁରା ରେଡ଼୍ ହେଇଯାଇଛି। ମୁଁ ଫାଇନ୍ ପେଷ୍ଟ କରି ରଖିଥିଲି ମସଲାର, ସେଇଟା ପକାଇଲି 2 ସ୍ପୁନ୍। ପୁରା ପକାଇବା ଦରକାର ନାହିଁ। ମସଲା କମ୍ ଦେଲେ ଯେ ତରକାରୀ ସ୍ୱାଦିଷ୍ଟ ହୋଇଯିବନି, ସେଇଟା ଗୋଟେ ମିଥ୍। କମ୍ ତେଲ ମସଲାରେ ବି ଭଲ ସ୍ୱାଦିଷ୍ଟ ତରକାରୀ ବନା ହୁଏ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇଲି ମୁଁ, ତାପରେ ଟମାଟୋ ପକାଇଲି। ଏଇଟା କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁକା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣ ଚାହିଁଲେ ମିଟ୍ ମସଲା, ଚିକେନ୍ ମସଲା ବି ପକାଇ ପାରିବେ। ତରକାରୀଟିକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ କରି ପାଉଡ଼ର ବି ପକାଇ ପାରିବେ। ମସଲାଟିକୁ ଭଲସେ କଷି ନେବେ, ଯେମିତି କଞ୍ଚାର ସ୍ମେଲ୍ ଆସିବ ନାହିଁ। ଆଉ ଦେଖନ୍ତୁ, ମସଲାଟି ଭଲସେ କଷା ସରିଛି। ଆଗରୁ ଆମେ ଫ୍ରାଏ କରିକି ରଖିଥିଲେ ଆଳୁ ପୋଟଳ, ତାକୁ ପକାଇକି ଆଉ ଟିକେ ସମୟ କଷି ନେବା। ମସଲାଟି ଭିଜିଯିବ ଆଳୁ ପୋଟଳରେ। ହେଇସାରିଲା ପରେ ଏଥର ଦେଖନ୍ତୁ, ମୁଁ ପାଣି ଦେଲି। ଆପଣ ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଘୋଡ଼େଇ ନେବେ। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ତରକାରୀଟି ହେଇସାରିଛି। ଆଳୁ ପୋଟଳ ତ ସିଝି ଯାଇଛି। ଧନିଆ ପତ୍ର ପକାଇବେ। ଧନିଆ ପତ୍ର ଭଲ ଲାଗେ ପକାଇଲେ ଲାଷ୍ଟକୁ। ଖାଆନ୍ତୁ। ଧନ୍ୟବାଦ।